ଆଜି ପ୍ରଥମ ପ୍ରବାସୀ ଓଡ଼ିଆର ପରିବାରରୁ ଗୋଟେ ଓଡ଼ିଶୀ ନୃତ୍ୟ କରାଯାଉଛି, ଆଉ ଏଇଟା ନିଶ୍ଚୟ ଆମେ ଆଗକୁ ଏଇଟା ଯେମିତି ସ୍ଥାୟୀ ରୂପ ହୋଇପାରିବ ଓଡ଼ିଶା ପରିବାର ତରଫରୁ ଏଇଟା କୋଅର୍ଡ଼ିନେଟ୍ କରାହେଇଛି। ଆଉ ଯେଉଁ ଦୁଇ ଭଉଣୀ ଆସିଛନ୍ତି, ତାପସୀ ରଥ ଆଉ ତାଙ୍କ ଭଉଣୀ, ସେ ଏଠାରେ ବହୁତ ଏଫର୍ଟ ନେଇଛନ୍ତି। ଆମେ ଆଶା ରଖିବୁ ଆମ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, କେମିତି ଆମେ ଓଡ଼ିଶା ପରିବାରରେ ଅନ୍ୟ ପ୍ରବାସୀ ଓଡ଼ିଆମାନଙ୍କ ସାଙ୍ଗରେ କେମିତି କନେକ୍ଟ ବଜାୟ ରଖିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିର୍ଦ୍ଦେଶ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଡାଇରେକ୍ଟୋରେଟ୍ ବି କରାଯାଇଛି। ଆଉ ଆଜିର କାର୍ଯ୍ୟକ୍ରମକୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। ନମସ୍କାର, ପ୍ରଥମେ ସବୁ ଓଡ଼ିଆବାସୀଙ୍କୁ ଆମ ସୁଦୂର ଆମେରିକାରୁ, ମୁଁ ଫାଉଣ୍ଡର ଅଫ୍ ନୃତ୍ୟ ସାଧନା ଡକ୍ଟର ତାପସୀ ରଥ। ଆମେ ଦୁଇ ଜଣ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆପଣ ପଚାରିଲେ ଏହାର ପ୍ରୟାସ କ'ଣ ପାଇଁ, ଏଇଟା ପ୍ରଥମ ପ୍ରବାସୀ ନୃତ୍ୟ ସଙ୍ଗମ ହୋଇଅଛି, ଯେଉଁଥିପାଇଁ କି ଆମର ପ୍ରୟାସ ହେଲା ଆମେରିକାରେ ଆମେ ଯେଉଁ ନୃତ୍ୟାଙ୍ଗନମାନଙ୍କୁ ନୃତ୍ୟ ଶିକ୍ଷା ଦେଉଛୁ, ସେମାନେ କିପରି ଓଡ଼ିଶା ଆସି ଏହାର ନିଜସ୍ୱ ଯେଉଁଠି ଓଡ଼ିଶୀ ନୃତ୍ୟର ୟୁ ନୋ ଆରମ୍ଭ ହୋଇଛି, ସେଇଠି ଆସି ସେ ତା'ର ଅନୁଭବ ନିଅନ୍ତୁ। ଏଇ ମାଟିର ଏଇ ଜନ୍ମସ୍ଥାନକୁ ନ ଆସିଲେ ନା ଏମାନେ ବୁଝିପାରିବେନି କି ପ୍ରକୃତରେ ନୃତ୍ୟଟା କ'ଣ। ତ ଜଗନ୍ନାଥ ସଂସ୍କୃତି, ଆମର କଳା ସଂସ୍କୃତି, ଏଠି ଆସିକି ସେମାନେ କୋଣାର୍କ ମନ୍ଦିର ଯିବେ ଏବଂ ପୁରୀ ଜଗନ୍ନାଥ ମନ୍ଦିର ଯିବେ। ଦେବଦାସୀ ନୃତ୍ୟରୁ, ଗୋଟିପୁଅ ନୃତ୍ୟରୁ ନାଚଟା ଯାଇଛି ଓଡ଼ିଶା ପର୍ଯ୍ୟନ୍ତ, ସେମାନେ ହିଷ୍ଟ୍ରି ପଢ଼ିକି ଆସିଛନ୍ତି, ତ ସେସବୁ ଜିନିଷ ଏକ୍ସପିରିଏନ୍ସ କରିବେ। ତ ଏଇଟା ଆମର ଗୋଟେ କଳା ଆଉ ସଂସ୍କୃତିର ଗୋଟେ ସେତୁ ନିର୍ମାଣ ହେଲା, ଯେଉଁଟା ମୁଁ କହିଲି ଓଡ଼ିଶା ଆଉ ଆମେରିକାରେ ଡାଇରେକ୍ଟଲି। ଆଉ କଲଚର୍ ହେଉଛି ସବୁଠୁ ଗୋଟେ ସଫ୍ଟ ବଣ୍ଡ ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ଷ୍ଟ୍ରଙ୍ଗଲି ବାଇଣ୍ଡ କରିକି ରଖିଥାଏ। ବହୁତ ବହୁତ ଧନ୍ୟବାଦ। ମୁଁ ଭାବେ କି ଆମେ ଯେଉଁଠି ବି ରହୁ, ଆମେରିକା ୟୁଏସ୍ ମେ ନାଇଁ ତ ଏଇଠି ଇଣ୍ଡିଆ ମେ, ଗୋଟେ ଜଣ ଯେ ଆପଣଙ୍କ ଭକ୍ତି ଭଗବାନ ଠୁ ଫାର୍ଷ୍ଟ ଆସେ, ତାପରେ ହିଁ ନୀତି ଆସେ, ଆଉ ସେଇଥିରେ ତୁମେ ସାଧନା ବଢ଼ିବ ଭଗବାନକେ ଧ୍ୟାନ କରିକି, ଆଉ ସେଇଥିରେ ତୁମ ଭାବ ବି ଆସିବ, ଆଉ ସେଇଥିରେ ବି ତୁମ ଇଣ୍ଟରେଷ୍ଟ ନିଜେ ଆସିବ କି ଏଇଠି ମାନେ ଆମ ତୁମ ମାତୃଭୂମିକୁ ଆସିକି ବି ଆମ ପରଫର୍ମ କରିବ। ଓଡ଼ିଶା ଘରରେ ଆମର ବାପାଙ୍କ ହେଉଛି ନାଗେଶ୍ୱର ଟାଙ୍ଗୀ, ମା ହେଉଛନ୍ତି କଟକ। ଆମେ ସେଇଠି ଆମ ସୋନି ଆଣ୍ଟି ହେଉଛନ୍ତି ଆମ ଗୁରୁ, ଆମେ ତାଙ୍କ ଘରୁ ଯାଉ ପ୍ରାୟ ଏକ ହପ୍ତା ପାଇଁ ପ୍ରାକ୍ଟିସ୍ କରୁ, ଆଉ ଏ ଡ୍ୟାନ୍ସ ପରଫର୍ମାନ୍ସ କେ ତ ହମ ବାର ବାର ଯା ରହେ ଥେ, ଔର ଆମେ ବି ଯେତେବେଳେ ବି ପ୍ରାକ୍ଟିସ୍ କରୁ ଯେ ଏଇଟା ଭାବୁ ଯେ ଆମେ କଲେଜ ଯାଉଛୁ ସ୍କୁଲ ଯାଉଛୁ, ତଥାପି ଏ ଗୋଟେ ଦିନରେ ଯେତେ ବି ଆମେ ପ୍ରାକ୍ଟିସ୍ କରିପାରିବୁ ଗୋଟେ ଦିନରେ ବାସ୍ ସେତିକି। ଆମେ ତ ପ୍ରାୟ ଇସ୍କନ ମନ୍ଦିର ଯାଉ ବହୁତ, ସେଇଠି ବହୁତ ରଥଯାତ୍ରା ହୁଏ ସମର ଟାଇମ୍ରେ, ତ ଆମେ ସେଇଠି ଦୁଇ ଜଣ ମିଶିକି ବହୁତ ପରଫର୍ମ କରୁ। ତ ସେଇଠି ବହୁତ ପଚାରନ୍ତି ଯେ କେଉଁଠି ଆସିଛନ୍ତି, ମାନେ କେଉଁଠି ଆସିକି ପରଫର୍ମ କରିଛନ୍ତି, କାହିଁକି ଜଗନ୍ନାଥଙ୍କର ତ ପ୍ରିୟ ଡ୍ୟାନ୍ସ ହେଉଛି ଓଡ଼ିଶୀ, ତ ସେଇ ସେଇ ନୃତ୍ୟରେ ତ ଆମେ ଆହୁରି ବି ଓଡ଼ିଶୀ କରୁ ତାଙ୍କ ଘରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।